पूरा टोका रो वर्द बड़े उठे ये तो घरे बजाओ नो घरे बेस लउ ये सेती पाई नाई मते फोन करी कहउची कहउची रे भंजना ये भणजा तो मामू जहा पाला रे मृदंग बजाउची हेले घरे बहुत दिन मृदंग बजाउची भणजा घरे रेस हबो इति स्टेज हां ये तू घरे बजाऊ माने रानी गोटे पदे उत्तर देले कृष्ण ए भଳି ଚାତୁର୍ଥୀ କଥା ମୁଁ କୌଣସି ମିଳେ ନାହିଁ ଆପଣଙ୍କର ଆଜି ଭବିଷ୍ୟତ କାରଣ କି ହବ ଆମ କୁଳର ଉତ୍ତରାଧିକାରୀ କିଏ ସେ ହବ ସେ କଥାକୁ ଚିନ୍ତା କରି ଆଜି ଖେଳୁଛି ଏହା ହଉଛି ଲକ୍ଷ୍ମୀନାରାୟଣଙ୍କ ପରମ ଭକ୍ତ ଲକ୍ଷ୍ମୀନାରାୟଣ ମନ୍ଦିରକୁ ଯେ ଲକ୍ଷ୍ମୀନାରାୟଣଙ୍କୁ ତପସ୍ୟା କରିବା ଆରମ୍ଭ କରିଦେଲେ ଭାଇ ପ୍ରଭୁ ଆଜ୍ଞା आगे आगे लक्ष्मीनारायण को डाकुଛନ୍ତି କେମିତି डाकुଛନ୍ତି କେମିତି ଗୋଟିଏ ପଦ ଚୌପଦୀ ତ ପଙ୍କଜ ମୁଖ ଗଲି ପରେ ଶଙ୍ଖ ପଙ୍କଜ ମୁଖ ଗଲି ପରେ
Allah